ଆଜି ତ କିଛି ଖବର ନାହିଁ, କେମିତି ନ୍ୟୁଜ୍ ବନେଇବି? ହେଇବେ, କିଏ ଗୋଟେ ଆସିଲାଣି, ତା ଠାରୁ ଟିକେ ବାଇଟ୍ ନେବା। ଏ ମଉସା, କୁଆଡ଼େ ଯାଉଛ? ମୁଁ ତୋର କୋଉ ମାଉସୀ ବାହା ହେଇଛି ରେ, ମୋତେ ମଉସା ଡାକୁଛୁ? ହଇରେ, ମୁଁ ତୋତେ ଚିହ୍ନିନି କି ଜାଣିନି, ତୁ ମୋତେ ମଉସା ଡାକୁଛୁ। ହରେ ବାପ, ତୋର ପରିଚୟ କ'ଣ? ମୁଁ ଜଣେ ମିଡ଼ିଆ ବାଲା। ଆମ ଚ୍ୟାନେଲ ନାମ ହେଉଛି ଛନ ଛନ ନ୍ୟୁଜ୍। ଆମେ ଚାହିଁଲେ ଜଣକୁ ହିରୋ ବନେଇ ପାରୁ, ନହେଲେ ଜିରୋ ବନେଇ ପାରୁ। ସତେ ନା କ'ଣ? ହଁ। ଆଚ୍ଛା ବାପ, କହିଲୁ ତୁମ ଯୋଗୁଁ ହିରୋ କିଏ ହେଲା? ଟୁଙ୍ଗୁରୁ ଫୁଲ। ସିଏ ଆମ ଯୋଗୁଁ ରାତାରାତି ହିରୋ ହେଇଗଲା। ଆଉ ବାପ, ଜିରୋ କାହାକୁ ବନେଇଲ? ଆମ ଯୋଗୁଁ ପରା କିଶୋର ଭାଇର ମଟନ ଦୋକାନ ଭାଙ୍ଗିଗଲା। ସତେ ନା କ'ଣ? ତୁମ ଯୋଗୁଁ କେମିତି ଭାଙ୍ଗିଲା? ଆମେ ଦେଖିଲୁ କିଶୋର ଭାଇ ମଟନ ଦୋକାନ ଖୋଲା ଅଛି, ତେଣୁ ତାର ଭିଡ଼ିଓ କରି ଆମେ ଚାରିଆଡ଼େ ଭାଇରାଲ କଲୁ, ଯାହାଫଳରେ ତାର ଦୋକାନଟି ଭାଙ୍ଗିଗଲା। ତାହେଲେ ତୁମର ଟିକେ ଘର ଭଙ୍ଗା ବୁଦ୍ଧି ରହୁଛି। ଟିକେ କ'ଣ, ବହୁତ ରହୁଛି। ତୁମେ ହିରୋ ହେବାକୁ ଚାହୁଁଛ କି? ହଁ, ମୁଁ ହିରୋ ହେବାକୁ ଚାହୁଁଛି। ମୁଁ ତୁମକୁ ଯାହା ପଚାରିବି ତୁମେ ତାହା କହିବ। ହଁ, ହଉ ପଚାର। ନମସ୍କାର ଦର୍ଶକ ବନ୍ଧୁ, ଆମର ଏହି ଛନ ଛନ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ସୁକୁଟା। ଆମ ଗହଣରେ ଏମିତି ଏକ ଲୋକ ଅଛନ୍ତି ଯିଏ କୌଣସି କଳାକାର, ଅଭିନେତା, ଗାୟକ କି ନେତା ନୁହନ୍ତି। ସେ ଜଣେ ଛୋଟ ଲୋକ। କ'ଣ ବେ, ମୋତେ ତୁ ଛୋଟ ଲୋକ କହୁଛୁ? ନେ ଶଳା, ନାତ ଖା। ହଉ ଭାଇନା, ମୋର ଭୁଲ ହେଇଗଲା। ଏ ପୁଅ, କେତେବେଳେ ମଉସା, କେତେବେଳେ ଭାଇନା ଡାକୁଛୁ, ଆଉ କେତେବେଳେ ବୋପା ଭଳି ଡାକି ଦଉ। ତୋର ଟିକେ ଆଳୁ ଦୋଷ ରହୁଛି। ଆଚ୍ଛା, ତୁମେ କ'ଣ କର? ମୁଁ ଚୋରି କରେ। କ'ଣ ଚୋରି କର? ସୁନା ଚୋରି କରେ। ତୁମେ ଚୋରି କାହାଠୁ ଶିଖିଲ? ଏଇ ଚୋର ପାଖରୁ। କିପରି ଚୋରି କର? ଗୋଡ଼ରେ ଚୋରି କରେ। ହେଲେ ସମସ୍ତେ ତ ହାତରେ ଚୋରି କରନ୍ତି, ତୁମେ ଗୋଡ଼ରେ କିପରି ଚୋରି କର? ତୁମେ ପରା ସେହିପରି ପ୍ରଶ୍ନ ପଚାରୁଛ। ତୁମେ ଜାଣିନ କି ଚୋରି ହାତରେ କରାଯାଏ ବୋଲି? ତୁ ମୋତେ ହିରୋ ବନେଇବୁ ନାଇଁ? ରହ, ତତେ ଏଇଠି ଆଜି ମାରିଦେବି। ଭଲ ଦୋଷ ଅଛି ତ, ଏଇ ଜାଗା ଛାଡ଼ି ପଳା। ହ୍ୟାଲୋ ପୋଲିସ ଷ୍ଟେସନ, ଏଠି ଦୁଇଟି ଲୋକ ଗଣ୍ଡଗୋଳ କରୁଛନ୍ତି, ଜଲ୍ଦି ଆସନ୍ତୁ। ଆରେ କିଏ ରେ ଏଠି ଗଣ୍ଡଗୋଳ କରୁଛ? ମୋ ସାଥିରେ ଜେଲକୁ ଆସ। ସାର୍, ଏଥିରେ ମୋର କିଛି ଭୁଲ ନାହିଁ। ସବୁ ଭୁଲ ହେଉଛି ଏହି ମିଡ଼ିଆ ବାଲାର। ସେ ମୋତେ ଆସି ଇଆଡ଼ୁ ସିଆଡ଼ୁ ସବୁ ପ୍ରଶ୍ନ ପଚାରୁଛି। ଓ, ଏଇଟା ମିଡ଼ିଆ ବାଲା। ଏଇ ଶଳାଟି ଚୋର ପରି ଦେଖାଯାଉଛି। ଆଚ୍ଛା କହିଲ, ତୁମ ଚ୍ୟାନେଲ ନାମ କ'ଣ? ସାର୍, ଆମ ଚ୍ୟାନେଲ ନାମ ହେଉଛି ଛନ ଛନ ନ୍ୟୁଜ୍। ଆରେ, ଛନ ଛନ ନ୍ୟୁଜ୍ ଗୋଟେ ପ୍ରାଇଭେଟ ଚ୍ୟାନେଲ। ଆଚ୍ଛା କହିଲ, ତୁମର କ୍ୱାଲିଫିକେସନ କ'ଣ? ସାର୍, କ୍ୱାଲିଫିକେସନ ମାନେ କ'ଣ? ୟାକୁ ତ ଇଂଲିଶ ଜଣା ନାହିଁ, ଏ ପୁଣି ବାଇଟ୍ ନଉଛି। ତୁମରି ପରି ଘରୋଇ ଚ୍ୟାନେଲର ମିଡ଼ିଆ ଯୋଗୁଁ ସରକାରୀ ଚ୍ୟାନେଲର ମିଡ଼ିଆ ଭାଇମାନେ ଅବସ୍ଥା ହେଉଛନ୍ତି। ତୁମେମାନେ ଟିକେ ସଜାଗ ରୁହ। ଏହି ଭିଡ଼ିଓରେ କୌଣସି ମିଡ଼ିଆ ଭାଇକୁ ଆକ୍ଷେପ କରି କୁହାଯାଇ ନାହିଁ। ଏହା କେବଳ କାଳ୍ପନିକ। ଯଦି ଆମର କିଛି ଭୁଲ ଥାଏ ତେବେ କ୍ଷମା କରିବେ, ଏବଂ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ସବସ୍କ୍ରାଇବ୍ କରିବା ସହିତ ଏହି ଭିଡ଼ିଓକୁ ଲାଇକ୍ କରିବେ ଆଣ୍ଡ ଏହାକୁ ସେୟାର କରିବେ।